ଭୋଟ ସମୟାନେ କଥା ଦେଇଥିଲେ କାମନେ କରିକି ଦେଖାଲେ ନିଜେ ବାହାରି କରି ଅସ୍ଥାୟୀ ରାସ୍ତା ବନାଲେ ସମିତି ସଭ୍ୟା ଇହାଦେ ତାହାକୁ ନେଇକରି ଗାଁ ଲୋକଙ୍କର ମୁହେଁ କେତନି ପ୍ରଶଂସା ଜୁହାର ମୁଁ ବନ୍ଦନା ମିଶ୍ର ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା ହାତେ ଡଲା ୱେଲ୍ଡ ସାବଲ ଧରିକିରି ବାହାରିଛନ୍ ରାସ୍ତା ତିଆରି ଲାଗି ଏମାନେ ଲାଗିଛନ୍ ଗାଁ ଲୋକଙ୍କର ସାଙ୍ଗେ ନିଜେ ନବନିର୍ବାଚିତ ସମିତି ସଭ୍ୟା ବି ବାହାରିଛନ୍ ରାସ୍ତା ତିଆରି କାମ ଲାଗି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଛଗ୍ରାହୀ ପଞ୍ଚାୟତର ସମିତି ସଭ୍ୟା ସସ୍ମିତା ଗଡ଼ତିଆ ରାସ୍ତା ତିଆରି କାମ ନିଜେ ବାହାରି କରି ସହଯୋଗ କରିଛନ୍ ଝଗ୍ରାହୀ ପଞ୍ଚାୟତର ବରନ୍ଦା ଜୋରାର କୁରେଶ୍ୱର ପଞ୍ଚାୟତର ଜନ୍ଦାରମୁଣ୍ଡା ଗାଁ ମଝା ଦେଇକରି ଯାଇଥିବାର ସୁନ୍ଦର ନଦୀ ସମସ୍ୟା ବନିଛେ ଏଠାନ ଲୋକଙ୍କ ଯିବାର ଆଇବାର ନେଇ ଏଇଟା ବଡ଼ ସମସ୍ୟା ହେଇଛେ ଏ ସମସ୍ୟା ନେଇକରି ବାରମ୍ବାର ଏଠାନ ଲୋକେ ଅଭିଯୋଗ କରି ଆସିଛନ୍ ଏନ୍ତାକି ଗଲା ନିର୍ବାଚନ ନେ ବି ଇଥିର୍ ଲାଗି ବୋଲି ଭୋଟ ବର୍ଜନ କରିଥିଲେ ଏଠାନ ଲୋକେ ଆମର ଇଲେକ୍ସନ ଟାଇମ୍ ନେ ସମିତି ସଭ୍ୟା ଶ୍ରୀମତୀ ସସ୍ମିତା ଗୁର୍ତିଆ ଆସିଥିଲେ ପ୍ରଚାରରେ ତାଙ୍କୁ ଜଣେଇଥିଲୁ ତ ସେମାନେ ଆସିକରି କହିଥିଲେ ଯେ ମୁଁ ଜିତିଲେ କି ହାରିଲେ ମୁଁ କରିବି ନିହେଲେ ବି ଅସ୍ଥାୟୀ ପିରିୟଡ଼ କରିଦେବି ବୋଲି କହିଥିଲେ ଆର୍ ସେ କରି କରି ଦେଖି ସତ୍ ତ ସେଟା ଏବେ ଆମକେ 12 କିଲୋମିଟର ଯିବା ଜାଗାନେ 4 କିଲୋମିଟର ଯିକରି ଆସିପାରୁଛୁଁ ଆମର ସାପ୍ତାହିକ ବଜାର ଉଦୟନବନ ଇଥର ଭିଲ୍ ଭୋଟ ବର୍ଜନ ଲାଗି ନିଷ୍ପତ୍ତି ନେଇଥିଲେ ସସ୍ମିତା ଯେତ୍କି ବେଲ୍କେ ପ୍ରଚାର ନେ ଆସିଥିଲେ ଏଠାନ୍କେ ଲୁକେ ଭୋଟ ବର୍ଜନ କଥା କହିଥିଲେ ସେଠାନେ ସସ୍ମିତା ଲୋକଙ୍କୁ ଟିଆ ଦେଇଥିଲେ ଯେ ସେ ପଦ୍କି ଆସୁନ୍ କି ନାଇଁ କିନ୍ତୁ ଲୋକଙ୍କର ଏ ସମସ୍ୟାର ସମାଧାନ ଯେନ୍ତା ହେଲେ ବି କରବେ ଲୁକେ ତାହାଙ୍କର କଥାନେ ଭର୍ସିକିରି ଭୋଟ ଦେଲେ ଆର୍ ସେ ଜିତିଲେ ଭି ଇହାଦେ ଜିତିଲାକେ ନିଜର କଥା ରଖିକିରି ପହେଲା ଏଠାନେ ଗୋଟେ ଅସ୍ଥାୟୀ ରାସ୍ତା ତିଆରି କରିଛନ୍ ସସ୍ମିତା ସେଟା ବି ନିଜର ଖର୍ଚ୍ଚାନେ 100 ମିଟର ରାସ୍ତା ତିଆରି କରିଛନ୍ ମୁଇଁ ୱାର୍ଡ ମେମ୍ବର ଆର୍ ଆମର ସମିତି ସଭ୍ୟା ସସ୍ମିତା ଗର୍ତିଆ ଆଉ ଗାଁର ଲୋକ ମିଶିକରି ନିଜର ହାତ ନୁ ଖର୍ଚ୍ଚା କଲୁ ଆର୍ 100 ମିଟର ରାସ୍ତା ଆର୍ ପୁଲ ବସାଲୁ ଏଥିରେ ଗାଁ ଲୋକ ମାନେ ବି ସାହାଯ୍ୟ କଲେ ଦୁହି ଗାଁ ଲୋକଙ୍କ ସହାୟତା ସାଙ୍ଗେ ସ୍ଥାନୀୟ ସରପଞ୍ଚ ଆର ୱାର୍ଡ ମେମ୍ବର ବି ମିଶିଥିଲେ ଏଇ କାମନେ ଆଇବାର ଦିନେ ଏଇ ନଦୀ ଉପରେ ଗୋଟେ ବ୍ରିଜ ଯେନ୍ତା ବନିପାରବା ସେଥିଲାଗି ସେ ଲାଗବେ ବୋଲି କହିଛନ୍ ଯେତେବେଳେ ଭୋଟ ପ୍ରଚାର ଲାଗି ଆସିଥିନି ବରନ୍ଧା ଜୋର ଗାଁକେ ସେତେବେଳେ ଜାଣବାର୍ ଲାଗି ପାଇଲି କି ଗାଁ ଲୋକମାନେ ଭୋଟ ବର୍ଜନ କରିଛନ୍ ବୋଲି ଆଉ ଆଗେ ବି ମାନେ ଭୋଟ ବର୍ଜନ କରିଥିଲେ ତ ସେତେବେଳେ ଏମାନଙ୍କେ ମୁଇଁ ବୁଝେଇକରି କହିଥିଲି କି ମୁଁ ଜିତେ କି ହାରେ ତମର କଥା ସେ ବୁଝିମି ବୋଲିକରି ଆଉ ସେମାନେ ଯେତେବେଳେ ମୋର କଥାକେ ରଖିଲେ ତ ମୁଇଁ ବି ମୋର ପ୍ରତିଶ୍ରୁତି ଦେଇଥିବାଟା ପୁରା କଲି ଆଜି ଏମାନଙ୍କେ ବହୁତ ଅସୁବିଧା ହେଉଥିଲା ଏଇ ରାସ୍ତାର ଲାଗି କାହିଁକି ଏମାନଙ୍କେ 4 କିଲୋମିଟର ଯେନ୍ଟା ପଡ଼ବାର କଥା 8 କିଲୋମିଟର କିନ୍ଦ୍ରିକରି ଯାଉଥିଲେ ଆଉ ଆଗେ ବି ଚେଷ୍ଟା କର୍ମି ଗୋଟେ ବ୍ରିଜ ଲାଗି ଯେନ୍ଠାନେ ଭୋଟ ସମିଆ ଆଇଲେ ନେତା ପ୍ରାର୍ଥୀ ଖାଲି ଟିଆ ଦେଇକରି ଭୁଲି ଯାଉଥିବାର ବେଲ୍କେ ସସ୍ମିତା କିନ୍ତୁ ନିଜର କଥା ରଖିଛନ୍ ଆର୍ ହେଥିଲାଗି ଇହାଦେ ଶଙ୍କର ପ୍ରଶଂସାର ପାତ୍ର ହେଇପାରିଛନ୍ ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ ନେଇକି ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥନ୍ ଆମର ଟୁକେଲ ପାୱାରର ପହରା ଜୁହାର।